ବୀରେନ୍ ଆଉ ନାହିଁ। ଛାତି ଭିତରେ କେଉଁଠି ଗୋଟେ ମୃଦୁ ହଲଚଲ ହୋଇଗଲା। ଆଖି ଆଗରେ ଭାସି ଉଠିଲା ଏକ ଚିଲାଆଖିଆ କହରା ବାଳ, ଗୋଲାପୀ ଓଠବାଲା ରୁଷିଆନ୍ ଚେହେରା, ଉଦ୍ଧତ ଚାଲି, ବଦମାସିରେ ଓସ୍ତାଦ। କେରେବା ବୟସ ସେତେବେଳେ, ଏଇ 11 କି 12 କୈଶୋରର କୋମଳ ପାହାଚ। ନୂତନ କୌତୂହଳ, ଅନୁରାଗର ଗୋପନ ବୀଜ ଅଙ୍କୁରିତ ହେବାର ସମୟ। ଅଦ୍ଭୁତ ଏକ ଅନୁଭବ। ଉଡ଼ିବାର ଇଚ୍ଛା ଥାଇ ସାଥିରେ ଉଡ଼ି ହେଉନଥିବ। ଧରିବାର ଇଚ୍ଛା ଥାଇ ହାତରୁ ଖସି ଯାଉଥିବ। ଛଟକୀ କଙ୍କି ପରି ମୁହୂର୍ତ୍ତର ବୁଡ଼ି। ପଞ୍ଚମ ଶ୍ରେଣୀର ଦୁଇ ଦୁଇ ଧାଡ଼ିଆ ବେଞ୍ଚରୁ ଦୁଇ ଧାଡ଼ି ଝିଅଙ୍କର, ଦୁଇ ଧାଡ଼ି ପୁଅଙ୍କର। ଜଣା ଅଜଣା ଅନେକ କଥା କିଛି କିଛି ଆଖିରେ ପଡ଼େ, କିଛି ପଡ଼େନି। ସାଙ୍ଗମାନେ କିଛି ଚୁପ୍ ଚୁପ୍ କୁହନ୍ତି, ହେଲେ ତା' ବି ଅଧା। କୌଣସି କଥାକୁ ସଠିକ୍ ବିଶ୍ଳେଷଣ କରିବାର ସମୟ ନଥିଲା ସେତେବେଳେ। ସେଇ ସମୟରେ ମଧ୍ୟ ବୟସରେ ଟିକେ ବଡ଼ ପୁଅମାନେ ଟିକେ ଚାହିଁ ଦିଅନ୍ତି। ଇସାରାରେ କିଛି କଥା ହେବାର ଦକ୍ଷତା ଦେଖାନ୍ତି। ଝିଅମାନେ ଆଗରୁ ଧୁରନ୍ଧର ଏଥିରେ। କିନ୍ତୁ ମୋ ଦୁନିଆ ସମ୍ପୂର୍ଣ୍ଣ ଅଲଗା। କେବଳ ବହି ଆଉ ବହି। ବହି ଗପ ବହି ଖଣ୍ଡେ ମିଳିଲେ ମୋ ଚାରିପାଖ ପୃଥିବୀରେ କିଛି ଘଟେ ଏକଥା ମୁଁ ଜାଣିପାରେନି। ସମାନ ସମୟରେ ସ୍କୁଲ ଶେଷ। ଦଶମ ପରୀକ୍ଷା ପରେ ଦେହ ମନରେ ପ୍ରଜାପତି ଉଡ଼ି ବୁଲେ। ପ୍ରକୃତିର ନିୟମରେ ବସନ୍ତ ଆସିଯାଏ 16 ବର୍ଷରେ। ୟା ଭିତରେ ଦଶମ ଯାଏ ଏକାଠି ପଢ଼ିଥିଲେ ମଧ୍ୟ ମୁଁ କିଛି ଅନୁଭବ କରିନଥିଲି। କେବଳ ସାଙ୍ଗ ପରି କଥାବାର୍ତ୍ତା, ଅଳ୍ପ କିଛି। ବହି ଦେବା ନେବା ଏତିକିରେ ସୀମିତ। କିନ୍ତୁ କଲେଜ ଟିକେ ଭିନ୍ନ। ସେକ୍ସନ ଅଲଗା ଥିଲେ ମଧ୍ୟ କ୍ୟାମ୍ପସରେ ଦେଖା ହେବା ସ୍ୱାଭାବିକ ଥିଲା। ଚେହେରା ସୁନ୍ଦର ହେତୁ ବୀରେନ୍ ପାଇଁ ଅନେକ ଝିଅ ଆକର୍ଷିତ ଥିଲେ। ଲମ୍ବା କରିଡର ଦେଇ ଯିବା ଆସିବା କଲାବେଳେ ଅନେକ ବାର ଦେଖା ହୁଏ। କମେଣ୍ଟ ମାରିବା, ହୁଇସିଲ ବଜେଇବା ଆଦି ନାନା ବଦଅଭ୍ୟାସ ଥିଲା ତା'ର। ଏସବୁ ପ୍ରତି ମୋର ପ୍ରବଳ ଆଲର୍ଜି। ତାକୁ ଦେଖିଲେ ମୁଁ ମୁହଁ ବୁଲାଇ ନିଏ। ତଥାପି ମୁଁ ବସୁଥିବା ସିଟ୍ କଡ଼ ଦେଇ ଯିବା ଆସିବା କରିବା, ସାମ୍ନା ବିଲ୍ଡିଂରେ ଠିକ୍ ମୋ ସିଧାରେ ଠିଆ ହୋଇ ରହିବା ଯେ ମୋ ଆଖିରେ ପଡ଼ୁନଥିଲା ସେକଥା ନୁହେଁ। କିନ୍ତୁ ମୋ ଭଳି ପାଠମନସ୍କ ଆଉ ଗ୍ରନ୍ଥକୀଟକୁ ସେ ସବୁର କିଛି ଫରକ ପଡ଼ୁନଥିଲା। ଏବେ ମନେ ପଡ଼ୁଛି ବୀରେନ୍ ଦିନେ ଏକ ଅଜବ କାରନାମା କରିଥିଲା। ସୁନ୍ଦର ରକ୍ତଗୋଲାପର ଅଧାଫୁଟା କଢ଼ଟିଏ ଛାତି ପକେଟରେ ମାରି କଲେଜ ଆସିଥାଏ ସେ। ଲେଡ଼ିଜ୍ କମନ୍ ରୁମ୍ ସାରା ଅସରନ୍ତି ଚର୍ଚ୍ଚା। କାହା ପାଇଁ ସେ ଫୁଲ? ଏଣେ ବିଦ୍ୱେଷରେ ମୋ ଭିତରଟା ପିତା। ପାଠ ପଢ଼ୁଛନ୍ତି ନା ଫିଲ୍ମ କରିବାକୁ ଆସୁଛନ୍ତି? ବଜାରୀ ବାରବୁଲାଟା। ବଡ଼ ଭାଇଙ୍କ ପ୍ରତି ମୋ ଭିତରେ ଅଜସ୍ର ସମ୍ମାନ। ଯେମିତି ସୁନ୍ଦର, ସେତିକି ଭଦ୍ର ଓ ଅମାୟିକ। ହେଲେ ଇଏ ବିପରୀତ। ସେ ଗୋଲାପ ସେମିତି ସାରାଦିନ ପକେଟରେ ମାରି ବୁଲିଲା ସେ। ରିସେସରେ ଶୁଣିଥିଲି ସେ କାଳେ କହୁଥିଲା, ନେଲାବାଲି ଚାହିଁଲେ ସିନା ଦିଅନ୍ତି। ମନେ ମନେ ଭାବୁଥିଲି, ପୋଡ଼ା ମୁହାଁଟା, କାହା ଭାଗ୍ୟରେ କେଜାଣି। ତା' ପରଦିନ ଦେଖିଥିଲି ଠିକ୍ ମୋ ସିଟ୍ ପାଖ ଝରକା କଡ଼ରେ ଥୁଆ ହୋଇଥିଲା ଗୋଲାପଟି। ଅନ୍ୟମନସ୍କ ଭାବେ ଉଠାଇ ଆଣିଥିଲି ମଉଳା ଗୋଲାପଟିକୁ। ରଖି ଦେଇଥିଲି ଡାଏରୀର ପଛପଟ କଭର ଭିତରେ ଏବଂ ଭୁଲି ଯାଇଥିଲି ତା' ପରର କଥା। ସେତେ କିଛି ଖାସ୍ ନଥିଲା। ଏତେଥର ସାମ୍ନାସାମ୍ନି ହୋଇଛୁ, ମୁଁ ଏଡ଼େଇ ଯାଇଥିଲି ତା'ର ପ୍ରଶ୍ନିଳ ଚକ୍ଷୁକୁ। କଲେଜର ଫେରୱେଲ୍ ଫଙ୍କସନରେ ସେ ଗାଇଥିବା ସେଇ ଗୀତ ଏବେ ବି ମନେ ଅଛି। ଯାହାକୁ ମୁଁ ଏତେ ଭଲ ପାଉଛି ତା' ପାଇଁ ଆଜି ଗୀତ ଗାଉଛି। ମୋ ଭିତରେ କିଛି ଭାବାନ୍ତର ହିଁ ନଥିଲା ସେତେବେଳେ। ଆନୁଆଲ ଏକ୍ଜାମ ପରେ ଯିଏ ଯେଝା ରାସ୍ତାରେ। କିଛି ଦିନ ଅବଶ୍ୟ ସେ ମୁଁ ରହୁଥିବା କଲୋନୀ ରାସ୍ତାରେ ଏପଟ ସେପଟ ହୋଇଥିଲା। କିନ୍ତୁ ବାପାଙ୍କ ଧମକରେ ସେତକ ମଧ୍ୟ ବନ୍ଦ ହୋଇଗଲା। କାହିଁକି? ଆରେ ଆମେ ସବୁ ତୋତେ ଏତେ ଦିନ ପରେ ଖୋଜି ପାଇଲୁ। ତୋର କିଛି ଖବର ନଥିଲା। ଏକାଠି ଗେଟ୍ ଟୁଗେଦର ଅନେକବାର କରିଛୁ, ହେଲେ ତୁ ନଥିଲୁ। ଏଥର ତୁ ସାମିଲ ହୋଇଥାନ୍ତୁ। ସେ ଅର୍କେଷ୍ଟ୍ରା ଆଣିଥାନ୍ତା ସବୁଥର ପରି।
ହଉ ରଖୁଛି କହି ଅନ୍ୟମନସ୍କ ଭାବେ ଉତ୍ତର ଦେଇ ଫୋନ୍ ରଖିଲି ମୁଁ। ଭାବୁଥିଲି ଏଇ କେଇଦିନ ତଳେ କାହିଁକି କେଜାଣି ସିଏ ବହୁତ ମନେ ପଡ଼ୁଥିଲା। ସିଏ କ'ଣ ମୋତେ ମନେ ପକାଉଥିଲା? କ'ଣ ଥିଲା ସଂଯୋଗ? ଉପର ଘରକୁ ଯାଇ ବହି ଥାକରୁ କାଢ଼ି ଆଣିଲି ସେଇ ନୀଳ ରଙ୍ଗର ଡାଏରୀଟିକୁ। ମୋର ପ୍ରଥମ କବିତାର ଶବ୍ଦ ସବୁ ସେଥିରେ ସାଇତା। ତା ପଛପଟ କଭର ଖୋଲିବାରୁ ଖସି ପଡ଼ିଲା ଶୁଷ୍କ ଗୋଲାପଟିଏ, ଯାହା ବୀରେନ୍ ପରି ମୃତ ହୋଇ ପଡ଼ିଥିଲା। ଉଠାଇ ଆଣିଲି ଗୋଲାପଟିକୁ। ଝରଝର ହୋଇ ଝରି ପଡ଼ିଲା ଗୋଲାପ। ଏତିକିବେଳେ ମନେ ପଡ଼ୁଥିଲା, ବହୁଦିନ ତଳେ କଥା ହେଲାବେଳେ ରବିନ୍ କହୁଥିଲା, ତତେ ଲାଇନ୍ ମାରୁଥିଲା ବୀରେନ୍ କଲେଜ ପଢ଼ିଲା ବେଳେ। ହେଲେ ତୁ ତାକୁ ଆଡ଼ ଆଖିରେ ଚାହିଁଲୁନି। ମୁଁ ହସିଦେଇ କହିଥିଲି, ସେ ସବୁ ପଛ ଦିନର କଥା। ଏବେ ଆମେ ସବୁ ବୟସର ଶେଷ ପାହାଚରେ। ଯାହା ବହି ଯାଇଛି ତାକୁ ପଛକୁ ଫେରେଇ ଲାଭ କ'ଣ? ତା'ପରେ ଜୀବନ ବହିଗଲା ନୂଆ କାହାଣୀକୁ ସାଥିରେ ନେଇ। ଏମିତି କିଛି ଖବର ରଖିନଥିଲି ତା'ର। ଉଡ଼ା ଖବର କିଛି କିଛି କାନରେ ପଡ଼ିଥିଲା। ଅର୍କେଷ୍ଟ୍ରା ଦଳଟିଏ କରିଛି, ଯାତ୍ରା ପାର୍ଟିରେ ଅଛି। ତେବେ କେଉଁଠି ତା ମୁଁ ଜାଣିନଥିଲି। କହିବା ବାହୁଲ୍ୟ, ମୋ ସଂସାର ଜଞ୍ଜାଳ ମୋତେ ଭାବିବାକୁ ହିଁ ଦେଇନଥିଲା। ଓହୋ, ହେଲୋ ସେପଟୁ ଅନିମା କହୁଥିଲା, ତୁ କୁଆଡ଼େ ହଜିଗଲୁ ନା କ'ଣ? ସେତେବେଳୁ ମୁଁ ହାଲୋ ହାଲୋ କହୁଛି। ଓଃ ସରି। ହଁ କହ, କ'ଣ ହୋଇଥିଲା ତା'ର? ଠିକ୍ ଜାଣିନି। ହୁଏତ ହାର୍ଟ ଫେଲୁଅର୍। ସ୍ତ୍ରୀ ଛାଡ଼ି ଚାଲିଗଲା ପରେ ପ୍ରଚୁର ଡ୍ରିଙ୍କ୍ କରୁଥିଲା। ହେଲେ ଯାହା ହେଲା ଭଲ ହେଲାନି। କି ଏକ ଅବ୍ୟକ୍ତ ବେଦନାରେ ମୋ ଭିତର ରୁନ୍ଧି ହୋଇଯାଉଥାଏ। ସତରେ କ'ଣ କାହାର ଆଜୀବନ ନାୟିକା ହୋଇ ରହିବାରେ ଆନନ୍ଦ ଥାଏ? ଏ ପରିଣତ ବୟସରେ ଯାହା ମୁଁ ସାକ୍ଷାତରେ ଜାଣି ଖୁସି ହୋଇଥାନ୍ତି। ଗୋଲାପ ଗୁଣ୍ଡକୁ ଗୋଟାଇ ଆଣୁ ଆଣୁ ମନକୁ ମନ କହୁଥିଲି, ସତରେ ଭଲ କଲୁନିରେ ବୀରେନ୍। ଥରଟିଏ ପଚାରିବାର ସୁଯୋଗ ବି ଦେଲୁନି। ଏଇଥର ଦେଖା ହୋଇଥିଲେ ମୁଁ ନିଶ୍ଚୟ ପଚାରିଥାନ୍ତି, ତୁ କ'ଣ ସତରେ ମୋତେ ଭଲ ପାଉଥିଲୁ? ସାଙ୍ଗମାନେ, ଆପଣମାନଙ୍କୁ ଯଦି ଡ୍ରାଏରୋଜ୍ କାହାଣୀଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ହଁ, ଏ ଚ୍ୟାନେଲଟି ମୁଁ ନୂଆ କରି ଖୋଲିଛି। ଆପଣମାନଙ୍କ ଭଲପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ସୋ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ନିଶ୍ଚିନ୍ତ କରିକି ଯିବେ। ଆପଣମାନଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ଆଗକୁ ଆହୁରି ଏପରି ଭିଡ଼ିଓ ବନେଇବାରେ ମୋଟିଭେସନ୍ ଦେବ। ସୋ ପ୍ଲିଜ୍ ସପୋର୍ଟ କରିବେ।